आगक नहीं सांबादिक जीवन हार घटना सांबादिक मधुमिता परिडा स्वामी व देढ़सुर पुलिस अटक रखी एक्सक्लूसिव चित्र सीधासख भाव में देखिपुट अर्गस न्यूज रे सांबादिक मधुमिता परिडा स्वामी व देढ़सुर पुलिस रखी अटक क्यों परिस्थित में मधुमिता आत्महत्या कले तार तदंत कर पुलिस ए सब भितर सामना को आसी मधुमिता शेष सीसीटीवी फुटेजर फोटो एक धला रंगर स्कूटी नहीं घर बाहरी मधुमिता जार फोटो एवं सोशल मीडिया रे भाइराल होउछि सीसीटीवी रे कैद होइछि ए फोटो गतकाली बापूजी नगर रेल धारणारु मधुमिता खंड विखंडित मृतदेह उद्धार करथिला पुलिस से किछि दिन पूर्वरु विवाह करथिले आत्महत्या पूर्वरु सोशल मीडिया रे वीडियो शेयर करथिले मधुमिता वीडियो रे निज स्वामी को विरोध रे अभियोग आनथिले मधुमिता वर्तमान जहाँ सूचना आसुची जे मधुमितांकर स्वामी को गिरफ करा जाइछि गिरफ होइछन्ते मधुमितांकर स्वामी गतकाली एक खबर पूरा ओडिसा रे आलोडन सृष्टि करथिला जेभली भाबरे जणे सांबादिका जे अभिजोग आनिछन्ते जे मो स्वामी परकिया प्रीति रे लिप्त एवं पांच वर्ष प्रेम करी विवाह करबा परे चार मास रो विवाह परे संपर्क तिक्त होइ उठिथिला एवं ता परे से ए संपर्क रु विराम नेबापई चेष्टा करथिले आत्महत्या पूर्वरु एक वीडियो सोशल मीडिया रे छाडीथिले जोठी निज मां व साथी मानंकु क्षमा मागीथिले एभले एक चरम पदक्षेप नेबापई किंतु ए जंत्रणा सही होनी बोली निज वीडियो रे कांदी कांदी कहिथिले तापरे सांबादिका मधुमितांकर परिवार लोक बा तांको भौणी मध्य अभिजोग समान अभियोग सामना को आनी गणमाध्यम सामना को आसीथिले एवं कहिथिले जे किभली भाबरे निर्जातिता हेउथिले मधुमिता वर्तमान तांको स्वामी गिरफ हेबार खबर आसुछि सामना को नुआगा स्थित मधुमिता घर सामनारु आमर प्रतिनिधि स्निग्ध चंदन सीधासलख जोड़ी होती आम सहित स्निग्ध चंदन एमती एक घटना गतकाली सामना को आसला जहाँ समस्त को चकित करदे जड़े कर्मजीवी महिला जड़े सांबादिका जे अन्य मानी लड़े करती जिते से निज जीवन युद्ध हारी जाती ए खबर सामना को आसवापर संवेदनशील खबर सामना को आसवापर अनेक कथ चर्चा होभली भाव में मधुमिता एक भिड छाड़ी स्वामी अनेक आरोप लगे कि भाव में चिट करते स्वामी वर्तमान समय रे पुलिस तांको गिरफ कर छी कौन अपडेट देखु एवं जहाँ ताजा सूचना आँचुची कि सांबादिका मधुमिता परिडांकर मृत्यु घटन स्वामी जे रही श्रीधर जेना गिरफ्त कर धौली थाना पुलिस गिरफ्त करवर्त समय डाक्तरी मायना कोर्ट चलाण किंतु यार भितर गोटे एक्सक्लूसीव फोटो सामना को आसुच्छे अर्गस न्यूज हाथ में लगी मधुमिता जिते गोटे धला रंगर स्कूटी नहीं कि जिते घर बाहरी जाते से ही समय सीसीटीवी फुटेज पुलिस हाथ में लगी सीसीटीवी फुटेज आधार तद तो आरंभ करी धौली थाना पुलिस एवं से स्कूटी नहीं कि कौ दिग को जाते कौटि की जाते से सब दिग्क नहीं छानबीन आरंभ कर किंतु गोटे चित्र देखा चाहिए आप देखता घर आगे आप देखते जो कदमी गच्छ और मधुमिता और श्रीधर लेखा जा मात्र चारिमास बह होता और बहर चारिमास कौन कारण घटला और क्यों कारण मृत्यु है से दिग्क नहीं कि छानबीन आरंभ कर कहीं आप जानते मधुमिता गोटे जो सोशियाल मीडिया से वीडियो जारी करते जो वीडियो रे से कही स्वामी दुई रु तीनो झीव सहित कथा एवं पूर्वर से बहित थे डिवोर्स आप्लाई होती से दिग्क नहीं कि से भांगी पड़ते मानसिक भारसाम्य हर जहां से एभली चरम निष्पत्ति कथा जहां सामना को तेज श्रीधर जेना को जिते गिरफ्त कर बड़ भाई ए घटना संप्रति नहीं कि जहां मधुमिता पर लोके अभोग आबे निश्चित भाव में बड़ भाई भूमिका कौन रही दिग्वे से दिग्क नहीं कि धौली थाना पुलिस तदंत कर छानबीन कर तेज ए घटना जिते सामना को आसी सीसीटीवी फुटेज जिते पुलिस हाथ में लगी मधुमिता जो वीडियो जो इंस्टाग्राम रे जो वीडियो छाड़ी से वीडियो जिते पुलिस हाथ में लगी सबकि तदंत कर छानबीन कर तेज निश्चित भाव में मां जे मधुमिता मां जो भाव में संगीन अभियोग आणुचे झील को गत काली जो भाव में ठीक चारिटा पांचटा मध्य घर को आसी
ଏବଂ ଏଠାରୁ ସୁନା ଗହଣା ନେଇକି ସବୁକିଛି ପଳେଇ ଯାଇଥିଲେ। ଏଇଥିପାଇଁ କି ଯେ ଶ୍ରୀଧର ତାଙ୍କୁ ସବୁବେଳେ ମାନସିକ ନିର୍ଯାତନା ଦେଉଥିଲେ, ଯେହେତୁ ଶ୍ରୀଧର ତାଙ୍କୁ ଲୋନ୍ରେ ଥିଲେ ସେଥିପାଇଁ କି ଶ୍ରୀଧର ତାଙ୍କୁ ସବୁବେଳେ ନିର୍ଯାତନା ଦେଉଥିଲେ ଏବଂ ଘରୁ ସୁନା ଗହଣା ଆଣିବା ପାଇଁ କି ଟଙ୍କା ଆଣିବା ପାଇଁ କି ବାଧ୍ୟ କରୁଥିଲେ। ତେବେ ନିଶ୍ଚିତ ଭାବରେ ଶ୍ରୀଧର ଜଣେ ଯବାନ ରହିଛନ୍ତି, ଏୟାରଫୋର୍ସରେ ମଧ୍ୟ ସେ ଚାକିରି କରୁଛନ୍ତି। ତେବେ କେଉଁଭଳି ଭାବରେ କେଉଁ ପରିସ୍ଥିତିରେ ଯୋଉ ମଧୁମିତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ସେ ଦିଗକୁ ନେଇକି ଛାନଭିନ କରାଯାଉଛି, ଯାଞ୍ଚ କରାଯାଉଛି। ତେବେ ମଧୁମିତାଙ୍କର ମୃତଦେହକୁ ମଧ୍ୟ ଶବ ବ୍ୟବଚ୍ଛେଦ କରାଯିବ, ପରବର୍ତ୍ତୀ ସମୟରେ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ ତାଙ୍କର ଯୋଉ ପରିବାର ଲୋକେ ଅଛନ୍ତି, ପୋଲିସ ମଧ୍ୟ ତାଙ୍କର ବୟାନ ରେକର୍ଡ କରିଛି, ଯେ ଶ୍ରୀଧର ଜେନା ରହିଛନ୍ତି ତାଙ୍କର ମଧ୍ୟ ବୟାନ ରେକର୍ଡ କରୁଛି ପୋଲିସ। ତେବେ ନିଶ୍ଚିତ ଭାବରେ ତାଙ୍କର ମାଙ୍କର ପ୍ରତିକ୍ରିୟା ଟିକେ ନବା, ଯେ କେଉଁଭଳି ଭାବରେ ମଧୁମିତା ଶେଷଥର ପାଇଁ କେତେବେଳେ ଆସି, ଆଜ୍ଞା ମଧୁମିତା ଆପଣଙ୍କ ଘରକୁ ଆସିଥିଲେ ଗତକାଲି, ଯେ କଣ ଘଟଣା କିଛି କହିଥିଲେ କି, ଏ ବିଷୟରେ କିଛି ଘଟଣା ବିଷୟରେ କହିଥିଲେ? ନାଇଁ, ଏ ଗୋଟେ ଯେ କହିଲା ଯେ ମଣ୍ଟୁ ମତେ ଆଉ ରଖିବନି ମାନେ ମନା କରୁଛି। ମୁଁ କହିଲି କି ତମେ ବା ସବୁ କାଗଜପତ୍ର କରିଲ, ମନା କରୁଛି କ'ଣ ରଖିବେନି? ହଉ, ଯଦି ନ ରଖିବ ସେଇଟା କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ମୋ ଝିଅକୁ ମୁଁ ବୁଝେଇ ଦେଇଥିଲି। ହେଲେ ମଧ୍ୟ ତାକୁ ସେ ପୁଣି ଘରକୁ ଯାଇ ତା ଭାଇକି ଡାକି ମାନେ ମୋ ଝିଅ କ'ଣ ଡିସିସନ ନେଲା, ତାକୁ ମାରିକି ପକେଇ ଦେଇଛନ୍ତି କି ତାକୁ ସେଥିରେ ମେଣ୍ଟାଲି ଟର୍ଚର କରିଥିବା ଯୋଗୁଁ ସେ ଯାଇକି ସୁଇସାଇଡ୍ ଇଏ କରିଛି। ପୂର୍ବରୁ ଡିଭୋର୍ସ ଶ୍ରୀଧରଙ୍କର ହେଇଥିଲା, ଏସବୁ ବିଷୟରେ କିଛି କହିଛ? ନା ନା, ଏ ଯୋଉ ଶ୍ରୀଧର ଯୋଉ ଡିଭୋର୍ସ ହେଇଥିଲା, ଆମେ ତିନି ଦିନ ପୂର୍ବରୁ ମୋ ଝିଅ ଧରିକି ପେପର ଆସିକି ବେଁ ବେଁକିରି କାନ୍ଦିଥିଲା ଏଇଠି, ସେହି ସମୟରେ ଆମେ ତିନି ଦିନ ପରେ ଜାଣିଲୁ। ପୂର୍ବରୁ ମଧ୍ୟ ଗତ କିଛି ଦିନ ତଳେ ମଧୁମିତା ସୁଇସାଇଡ୍ ଆଟେମ୍ କରିଥିଲେ, ସିଏ ଯୋଉ ଝିଅମାନଙ୍କ ସାଙ୍ଗରେ ଯୋଉ ଚକର ଥିଲା, ସିଏ ଯେତେବେଳେ ମୋବାଇଲରେ ଦେଖିଲା, ସିଏ ଦେଖିକିରି ମାନେ ମୋ ଝିଅ ଆସିକିରି ସୁଇସାଇଡ୍ ମୁଁ ଇଏ କରିଥିଲା। ମୁଁ ମେଡିକାଲ ବି ନେଇଯାଇଥିଲୁ, ମେଡିକାଲ ଯେତେବେଳେ ନେଇଯାଇଥିଲୁ ସେଠି 6 ନମ୍ବର ମେଡିକାଲ ଯାଇଥିଲୁ, ତାର ବି ପ୍ରେସ୍କ୍ରିପ୍ସନ୍ ଫେସ୍କ୍ରିପ୍ସନ୍ ସବୁ ଅଛି। ସେଇଠି ଖାଇକି ହେଲେ ମଧ୍ୟ ତା ସ୍ୱାମୀ ପାଖରେ ଯାଇକିରି ସିଏ ରହୁଥିଲା, ସିଏ ଯେହେତୁ ଭଡ଼ା ଘରେ ନେଇଥିଲା ସେ ସ୍ୱାମୀ ପାଖରେ ଯାଇକି ରହୁଥିଲା। ଶ୍ରୀଧର ତାଙ୍କ ଶ୍ରୀଧର ଯୋଉ ଏଜେଣ୍ଡା ତ ଏବେ ଗିରଫ ହେଇସାରିଛନ୍ତି, ତାଙ୍କ ବଡ ଭାଇ ପୋଲିସ ଏବେ ଅଟକ ରଖିଛି, କଣ ପୋଲିସକୁ ନିବେଦନ କରିବେ? ପୋଲିସ କି ନିବେଦନ, ସେ ଯୋଉ ତା ଭାଇ ବି ଏଥିରେ ସବୁ ସାମିଲ ଅଛନ୍ତି। ତା ଭାଇ ତାକୁ ଯେମିତି ଶିକ୍ଷା ଦେଉଛି, ତା ଭାଇ ଯୋଉ ଆସିଥିଲା ସେଥିପାଇଁ ଆସିଥିଲା, ତାଠୁ ଗାଡି ସୁନା ଏବେ ଯୋଉ 2 ମାସ ତଳେ ତାକୁ 340,000 ଟଙ୍କା ଦିଆହେଇଛି, 300,000 ଟଙ୍କା ଦିଆହେଇଥିଲା, ଝିଅ 40,000 ନା 50,000 ଟଙ୍କା ତା ପଠେଇଥିଲା ଫୋନ୍ପେରେ ପଠେଇଥିଲା, ଆଉ 300,000 ଟଙ୍କା ମୋ ପୁଅ ନିଜେ ଯାଇକିରି ସେ ଚେକ୍ରେ ତାକୁ ଦିଆହେଇଛି 300,000 ଟଙ୍କା। ସେଇଟା ଗୋଟେ ପୋଷ୍ଟ ଅଫିସ ପଇସା ବନ୍ଧା ହେଇଥିଲା, ଯେହେତୁ ତା ବାହାଘର ମାନେ ଇଏରେ ଲାଗିବ ବୋଲି ଠିକ୍ ଅଛି ସେ କଥା, ସେ ପଇସାଟା ଆମେ ରଖିଥିଲୁ। ବର୍ତ୍ତମାନ ସେ ଯୋଉ 10,15,000 ଟଙ୍କା ବାକି ହେଇଯାଇଛି ବୋଲି କହୁଥିଲା, ମୋ ଝିଅ ଉପରେ ଟଙ୍କା ଦେଲା, ଆରେ ତାକୁ ପ୍ଲାନ୍ ପକେଇ ମୋ ଝିଅଠୁ ପଇସା ବି ନେଇଯାଇଛି। ବାକି କଣ କରିଥିଲେ? ସେ ତ ଯବାନ ଥିଲେ, ସେ ତ ଏୟାରଫୋର୍ସରେ କାମ କରୁଥିଲେ, ସେ ବା ଝିଅ ଚକରରେ ପଡିଥିଲା ଏକ, ଦ୍ୱିତୀୟରେ ଯୋଉ ଗୋଟେ ଝିଅକୁ ଡିଭୋର୍ସ କରିଛି ନା, ସେ ପେପରଟାରେ ଲେଖା ହେଇଛି ମାନେ 6,00,000 ଟଙ୍କା ଡିଭୋର୍ସରେ ତାକୁ ଦିଆହେଇଛି ବୋଲି, ସେ 6,00,000 ଟଙ୍କାରେ ତାକୁ ଟର୍ଚର କରୁଥିଲା ଯେ ତୁ ପଇସାଟା କେମିତି କଣ କରିବା, ସୁନା ବିକିବା ଆଇଦର ନହେଲେ ମୁଁ ଚାକିରି ଛାଡ଼ିଦେବି, ତାକୁ ଡରଉଥିଲା। କାଲି ତା ଭାଇ ଆସିଥିଲା, ସୁନା ନେବ, ଟଙ୍କା ନେବ, ବୁଲେଟ ଗାଡିଟା ନବ ବୋଲି ତା ଭାଇକି ଡକେଇଥିଲା। ମୋ ଝିଅ ପୁରା ଡିପ୍ରେସନରେ ରହୁଥିଲା, ମାନେ କିଛି କହୁନଥିଲା, ସବୁ କଥାକୁ ଚାପି ଦେଇଥିଲା। ଶେଷଥର କେତେବେଳେ ଆପଣଙ୍କ ଘରକୁ ଆସିଥିଲେ, କଣ କହୁଥିଲେ? 6:10 ଥିଲା ଆସିଥିଲା, 10 ମିନିଟ ଆସିକିରି 5 ମିନିଟ ମୋ ପାଖରେ ବସିଛି, ରିଚାର୍ଜ କରିଦେବି ବୋଲି ମମି କହିଲା, ମୁଁ ରିଚାର୍ଜ ସେ ନେଇକିରି ମୋ ଫୋନ୍ରେ ରିଚାର୍ଜ କରିଦେଲା। ସେଠାରେ ମୁଁ କହିଲି ଆସିକି ଖାଇଦେବୁ ନା ନାଇଁ, ମୁଁ ଖାଇନି, ମୁଁ ଯାଉଛି ବୋଲି କହିଲା, ମୁଁ କହିଲି କୁଆଡ଼େ ଯାଉଛୁ, ନା ଏଠିକି ଆସୁଛି, ଏତିକି କହିକିରି ଯାଇଛି। ତାପରେ ରୁମ୍କୁ ଗଲା କି ରୁମ୍କୁ ଯାଇଛି, ସେ ଯୋଉ କରିଛି ଭିଡିଓ ଫିଡିଓ ସେଗୁଡା କରିଛି କଣ, ମୁଁ ଆଉ ସେଟା ଇଏ ଜାଣିନି। ଏ ଦୁଇ ଭାଇ ଆସିକିରି 3ଟାରୁ ତାକୁ ମାନେ ବହୁତ ମାନେ ହଇରାଣ କରୁଛି। ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି ଯୋଉଥିରେ ସେ ଧଳା ସ୍କୁଟି ନେଇକି ବାହାରକୁ ଯାଉଛନ୍ତି, କଣ ଏଇ ଘର? ହଁ, ଏଇଠୁ ଆସିଥିଲା ଧଳା ସ୍କୁଟି ନେଇକି ସବୁବେଳେ, ତା ସ୍କୁଟି ତ ସିଏ ତାର ସବୁବେଳେ ଅଫିସ ଫଫିସ ଯାଏ, ସେ ସ୍କୁଟି ନେଇକି ଆସିଥିଲା। ପୂର୍ବରୁ ଡିଭୋର୍ସ ବିଷୟରେ ମଧୁମିତା ହୁଅନ୍ତୁ କି ଆପଣଙ୍କ ପରିବାର ହୁଅନ୍ତୁ କେହି ଜାଣିନୁ ଏଇ କଥା, ଆମେ କୌଣସି କଥା ଜାଣିନୁ। 3 ଦିନ ହେଲା ଆମେ ଜାଣିଲୁ, ଯେତେବେଳେ ଝିଅ ଯେତେବେଳେ ଦେଖିଲା ତା ସବୁ ପେପର ତାର ଆଟାଚ ଫାଟ ସଜାଲା ଆସି ସେ ପେପର ଲେଖା ହେଇଛି ସବୁ, ଏଗୁଡ଼ା ସବୁ ଯେତେବେଳେ ଧରିକି ଆସିଲା ହାରି ଝିଅ, ଆମେ ଦେଖିକିରି କହିଲେ କଣ ଆଣିଛୁ, କହିଲେ ଦେଖିଲା କହିଲା ମଣ୍ଟୁ ଏମିତି ଡିଭୋର୍ସ କରିଛନ୍ତି ମମି, ମୁଁ ଜାଣିନି, ମୁଁ ଡିଭୋର୍ସ ଯଦି ଏମିତି କରିଥାନ୍ତା ମୁଁ ବାହାଘର ହେଇନଥାନ୍ତି। ଶ୍ରୀଧର ଯୋଉ ଝିଅମାନଙ୍କ ସହିତ କଥା ହଉଥିଲେ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି ପୋଲିସକୁ ଏହା ନିବେଦନ? ହଁ ହଁ, ସେ ଝିଅମାନଙ୍କୁ ବି ତାଙ୍କ ତାରି ଯୋଗୁଁ ମୋ ଝିଅ ଆଜି ପୁରା ମାନେ ଏ ଡିସିଜନ ନେଇଯାଇଛି। ସେ ଯୋଉ ଝିଅ ଯୋଉ ମଣ୍ଟୁର ସାଙ୍ଗ ଗୋଟେ ଆଉ ମୋ ଚିନୁର ସାଙ୍ଗ ଗୋଟେ, ସେ 2 ଜଣ ସାଙ୍ଗ ଯୋଗୁଁ ହିଁ ମୋ ଝିଅ ଆଜି ଡିପ୍ରେସନରେ ଏମିତି ହେଇଯାଇଛି। ସେ 2 ଜଣକୁ ଆଗ ଆରେଷ୍ଟ କରନ୍ତୁ, ସେ 2 ଜଣକୁ ହିଁ ଥାନାକୁ ଡାକନ୍ତୁ, ଡାକନ୍ତୁ ସେ 2 ଜଣ ସାଙ୍ଗ ନା ଝିଅ, ସେ 2 ଜଣ ସାଙ୍ଗ ନା କହିଦେଲୁ।
ଯେ ଆପଣ ଯେତେବେଳେ ଗଲେ ଘଟଣାସ୍ଥଳକୁ ଗଲେ କଣ ଦେଖିଲେ ସେଠି? କୋଉ ଘଟଣାସ୍ଥଳକୁ? ଯୋଉ ଯାଇଥିଲେ ଯୋଉଠି ମୃତଦେହ ମିଳିଥିଲା, ଯୋଉଠି ମୃତଦେହ ମିଳିଥିଲା କଣ ଦେଖିବାକୁ ପାଇଲି? ମୁଁ ଫାର୍ଷ୍ଟ ଯେତେବେଳେ ଯାଇକି ଉପରେ ଦେଖିଲି ତା ଚପଲଟା ମତେ ଦେଖା ହେଲା, ସାଇଡ୍ରେ ଲୋକ ଥିଲେ, ମୁଁ ଭାବିଲି କିଛି ହେଇନି, ତାକୁ ବୋଧେ ସାଇଡ୍ କରିକି ବସେଇ ଦେଇଛନ୍ତି। ତ ଆମେ ଯେତେବେଳେ ତଳକୁ ଗଲୁ ସେଠି ଦେଖିଲାଳୁ ସେଠି କେହି ନାହାନ୍ତି, ଖାଲି ତା ଚପଲ ପଡିଛି। ତାପରେ ମୋ ଭାଇ ସେଠି ରେଳ ଧାରଣାରେ ସିଧା ଦୌଡ଼ି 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 ଯାଇଛି, ତାକୁ ତା ସାଇଡ୍ରେ ଗୋଟେ ତାର ହାତ ଗୋଟେ ଖଣ୍ଡେ ହାତ। ଶ୍ରୀଧର ସେତେବେଳେ କୋଉଠି ଥିଲେ? ଶ୍ରୀଧର କଣ ମାନେ ତାଙ୍କୁ ଆଗରୁ ମଧ୍ୟ ମାରଧର କରୁଥିଲେ, ନିର୍ଯାତନା? ସେଇଥିପାଇଁ ହିଁ ତ ଆମେ ରାତି 11ଟାରେ ତାକୁ ଯଦି ଥାନାକୁ ଯାଇଥିଲୁ, ପାଞ୍ଚ ବର୍ଷ ତା ସାଙ୍ଗରେ ସମ୍ପର୍କ ରଖିଛି। ତାପରେ ଯାଇକି ମାର୍ଚ୍ଚ ଏକରେ ବାହାଘର ହେଲା ପରେ ତାପରେ ଗୋଟେ ମାସ ଯୋଉ ତା ପାଖରେ ରହିଛି, ତା ଯୋଉ ତିନି ମାସ ରହିଲା ବାହାରେ, ସେ ତିନି ମାସ ଭିତରେ ଝିଅମାନଙ୍କ ଚକ୍କରରେ ପଡିଗଲା, ଝିଅମାନଙ୍କ ଚକ୍କରରେ ପଡିଗଲା। ଏତେ ମୋ ଝିଅ ଜାଣିନଥିଲା, ସେ ଯେତେବେଳେ ଛୁଟିରେ ଆସିଲା ପରେ ଏଗୁଡା ଦେଖିକି ମାନେ ସୁଇସାଇଡ୍ କରିବା ପାଇଁ ବାହାରିଲା। ଗୋଟେ ଥର ଫିନାଇଲ୍ ଫିନାଇଲ୍ ପିଦେଇଥିଲା, ମେଡିକାଲ ଫେଲେ ନେଇକି ତାକୁ ବହୁତ ଇଏ କରିକି ଆଣିଛୁ। ଏ ବାବାଜୀ ଯାହା ବତାଉଛି ସେ ଶ୍ରୀଧର ସେ ମାନୁଥିଲା। କାଲି ତା ଭାଇ ଆସିଥିଲା ଟଙ୍କା ସୁନା ବୁଲେଟ୍ ନବା ପାଇଁ, ଆଉ ମୋ ଭଉଣୀକୁ ମାରିକି ପକେଇବା ପାଇଁ, ଏମିତି ପ୍ଲାନିଂ ତାଙ୍କର ଥିଲା, ପ୍ଲାନିଂରେ ସେ ଆସିଛି ଆଉ। ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ରହିଛନ୍ତି ମଧୁମିତା, ତାଙ୍କର ମାଙ୍କର ଏବଂ ଭଉଣୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ମଧୁମିତାଙ୍କର ଯୋଉ ମୃତ୍ୟୁ ପଛର ତାଙ୍କ ଶ୍ରୀଧର ରହିଛନ୍ତି ତାଙ୍କ ସ୍ୱାମୀ ଏବଂ ତାଙ୍କର ଯୋଉ ଚିତ୍ର ଆମେ ସାମ୍ନାରେ ଦେଖିଲୁ ଯେ ଗୋଟେ ପରିବାର ଲୋକ ନିଜକୁ ନିଜର ଜଣ ଆତ୍ମୀୟଙ୍କୁ ହରାଇବା ପରେ, ଜଣେ ଭଉଣୀକୁ ହରାଇବା ପରେ, ଜଣେ ଝିଅକୁ ହରାଇବା ପରେ, ତଥାପି ଗଣମାଧ୍ୟମ ସାମ୍ନାରେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି, କାରଣ ସେମାନେ ନ୍ୟାୟ ଚାହୁଁଛନ୍ତି। ସେମାନେ କଣ୍ଠରୁଦ୍ଧ ହୋଇଗଲେ ବି, କୋହ ଭର୍ତ୍ତି ହୋଇଗଲେ ବି ସେମାନେ ଗଣମାଧ୍ୟମ ସାମ୍ନାରେ ଆସି ସତ କଥା ଏଇଥିପାଇଁ କହୁଛନ୍ତି, କାରଣ ସେମାନେ ଚାହୁଁଛନ୍ତି ଝିଅ ମଲା ପରେ ତାକୁ ନ୍ୟାୟ ମିଳୁ। ଆଶା କରିବା ପୋଲିସ ତ ଠିକ୍ ଭାବରେ ତଦନ୍ତ କରିବ ଏବଂ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ତାଙ୍କ ସ୍ୱାମୀ ମଧୁମିତାଙ୍କ ସ୍ୱାମୀକୁ ଗିରଫ କରାସରିଛି, କିନ୍ତୁ ଦେଢ଼ସୁରଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦ୍ର ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ ଖବରକୁ ନେଇକି। जदि आपणक आम भिड्टे भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।